କିନ୍ତୁ ଖତରେ ଗୁଳେଇକି ଅଣ୍ଡାକୁ ଆଜି ସିଝେଇବା ପ୍ରୋସେସିଂ କରିବା ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ ଏମିତି ଖତ ଭିତରେ ଅଣ୍ଡାକୁ ରଖିଦେବା ଏଇଭଳିଆ ଭଲ ଭାବେ ପୁରା ଆମ ଅଣ୍ଡାଟା ଖତ ଭିତରେ ଢମ୍ପି ଯାଇଛି। ତ ଦେଖ ଏବେ ନିଆଁରେ ପକେଇବା। ଦେଖନ୍ତୁ ସାଙ୍ଗମାନେ ଏଇନା ବାହାର କରିବା ଅଣ୍ଡାଟାକୁ ଦେଖନ୍ତୁ ପୁରା ଦେଖନ୍ତୁ ସାଙ୍ଗମାନେ ଆମେ ପୋଡ଼ି ଦେଇଛୁ ବର୍ତ୍ତମାନ ୟାକୁ ଖାଇବା। ତ ଭାଙ୍ଗିକି ଟିକେ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖ।